ଖାଇନ ଇଆଡ଼େ ଆସ ଆରେ ଛାଡ଼ ଏ ନା ଭାଇ 5 ଜଣ ଖାଇବ ଏ 5 ଟଙ୍କାରେ 5 ଟଙ୍କା ଅଟୋ ଭଡ଼ା ନେବ ଚାଲ ଚାଲ ହରିରାମପଡ଼ା ଚାଲ ହରିରାମପଡ଼ା ଚାଲ ରହୁନ କାହିଁ ବାଟକୁ ହାତ ପଡ଼ୁ ଆଗ ଗାଁ ଗହଳି ଲୋକ ତେବେ କୋଉ ବାଟ ବୁଲି ରହୁନ ଗାଁ ଗହଳି ଲୋକ ଯାଉ ଆଉ କୋଉ ଗାଁ ରହିଲେ ରହୁନ ବାଟରେ ଦିଆହବ 1000 ବହୁ ବିଆ ଦିଆହବ ଛୋଟବେଳୁ ଖଟିଛେ ଆଉ କରିପାରିଥାନ୍ତ ହଉ ହଉ ଅଭିନନ୍ଦନ ଅଭିନନ୍ଦନ ଆଉ କିଏ ରହିଲେ କୋଉ ଏରିଆରୁ କରିଲେ ହଁ କୋଉ ଗାଁ କୋଉଠି ମଝି ଆମ୍ବଡା କେତେ ଜଣ ଆସୁଛ ଅଟୋ ରହବେ ଏଇ ନିଅ ପାନ ଖାଇବ 10 ଟଙ୍କା ଆଉ ଇଏ ଖଇନା କାହିଁ ବାଳକୁ ହାତ ଦେଖୁ ଗାଁ ଲୋକ ଆଗେ ନା ତୁ କଣ ବାଳ ମୁଣ୍ଡି ହଉ ଚାଲ ଚାଲ ମଝି ଆମ୍ବଡା ଚାଲ ଚାଲ ମଝି ଆମ୍ବଡା ଆଉ କେ ରହିଲେ ପ୍ରଧାନ ଆଉ କେ ରହିଲେ ଚାଲ ମଝି ଆମ୍ବଡା ଠିଆ ନ ବାଳ ଶୁଣି ପାପୁଡି ଦବ